दुख नाशन हे सुख न पाइली दुख नाशन ମୁଁ ସର୍ଜନା ଜାଣିଛି ବ୍ରହ୍ମା ତିଆରି କଲେ ପଦ୍ମ ବିଶ୍ୱାମିତ୍ର ତିଆରି କଲା କଇଁ ବ୍ରହ୍ମା ତିଆରି କରିଛି ମେଘ ଇଏ ବିଶ୍ୱାମିତ୍ର ଦିତି ବ୍ରହ୍ମା ତିଆରି କରିଛି କୁହୁଡ଼ି ବ୍ରହ୍ମା କରିଛି ଆମ୍ବ ମୁଁ ତିଆରି କରିଛି ଆମ୍ବଡ଼ା ବ୍ରହ୍ମା ତିଆରି କରିଛି ତୁଳସୀ ବିଶ୍ୱାମିତ୍ର କରିଛି ଉପମ ବ୍ରହ୍ମା ତିଆରି କରିଛି କୁଶ ମୁଁ ତିଆରି କରିଛି ଦୁବ ବ୍ରହ୍ମା ତିଆରି କରିଛି ବେଲ ମୁଁ ତିଆରି କରିଛି କଇଁଠ ମୁଁ ଦିତି ବ୍ରହ୍ମା ମୁଁ ସର୍ଜନା ଜାଣିଲି ଆରେ ମୁଁ ଥିଲି କାଣ୍ଡକୁବ୍ଜର ସମ୍ରାଟ ବଶିଷ୍ଠ ପାଖରୁ ତପସ୍ୟା ବଳରେ ହାରିବା ପରେ ମୁଁ ତାପରେ ସାଜିଲି ତପସ୍ୱୀ ରାଜର୍ଷି ବ୍ରହ୍ମର୍ଷି ବିଶ୍ୱାମିତ୍ର ମୁଁ ପାଳନ ଜାଣିଛି ରେ ମୁଁ ଥିଲି କାଣ୍ଡକୁବ୍ଜର ରାଜା ପ୍ରଜା ପାଳକ ବାକି ଅଛି ସଂହାର ଯେଉଁଦିନ ମାରିଦେବି ମାରିବା ଲୋକକୁ ପୁନର୍ବାର ବଞ୍ଚେଇ ଦେବି ମୁଁ ସେଦିନ ହେବି ଭାରତ ବର୍ଷର ଶଙ୍ଖ ଚକ୍ର ଗଦା ପଦ୍ମ ବିହୀନ ବିଷ୍ଣୁ ତ୍ରିନେତ୍ର ବିହୀନ ଶିବ ଶଙ୍ଖ ଚକ୍ର ଗଦା ପଦ୍ମ ବିହୀନ ନାରାୟଣ ମୁଁ ସେ ସୃଷ୍ଟି ସ୍ଥିତି ପ୍ରଳୟ ତିନି ବିଦ୍ୟାକୁ ଆୟତ୍ତ କରିବା ପାଇଁ ମୁଁ ଗଛରେ ବାନ୍ଧିଥିଲି ସା ବିଦ୍ୟା ଯା ବିମୁକ୍ତ ସେଇ ହେଉଛି ବିଦ୍ୟା ଯେ ଲୋକକୁ ଅନ୍ଧାର ପଥରୁ ଆଲୋକକୁ ଆଣେ ବିଦ୍ୟା ଯେତେବେଳେ ବନ୍ଧା ପଡ଼ିଗଲେ ଜଗତ ଅନ୍ଧାର ହୋଇଗଲା ଜ୍ଞାନୀର ଜ୍ଞାନ ଯୋଗୀର ଯୋଗ ସାଧୁର ସାଧନା ସବୁକିଛି ଓଲଟ ପାଲଟେ ହେଇଗଲା ବିଦ୍ୟା ଚିତ୍କାର କରୁଥାନ୍ତି ବିଶ୍ୱର ମଙ୍ଗଳ ପାଇଁ କେହି ଅଛ ଆମକୁ ମୁକ୍ତି ଦିଅ ତୁ ସେତେବେଳେ ହରିଶ୍ଚନ୍ଦ୍ର ମୃଗୟା ପାଇଁ ଯାଇଥିଲୁ ବିଦ୍ୟା ନାରୀ ଚିତ୍କାର କଲେ ଥରେ ତୁ ଚିନ୍ତା କଲୁନୁ କିଏ ବାନ୍ଧିଛି କାହିଁକି ବାନ୍ଧିଛି ବିଶ୍ୱାମିତ୍ର ବ୍ରହ୍ମା ମାନେ ନା ଦୁର୍ବାସା ମାନେ ନା ମୁଁ ବଶିଷ୍ଠ ମାନେ ନା ଜୁହାଗ୍ରେ ବସେତି ଲକ୍ଷ୍ମୀ ଜୁହାଗ୍ରେ ମିତ୍ର ଶତ୍ରବ ଜୁହାଗ୍ରେ ସୁବିଦ୍ୟା ବାଘ ଜୁହାଗ୍ରେ ମରଣ ଧ୍ରୁବ ମୋ ନାଁଟା ହେଉଛି ବିଶ୍ୱାମିତ୍ର ବିଶ୍ୱାମିତ୍ର ବିଶ୍ୱ ଅମିତ୍ର ମୁଁ କାହା ପାଇଁ ମିତ୍ର କାହା ପାଇଁ ଅମିତ୍ର ମୋ ଇଚ୍ଛା ଉପରେ ନିର୍ଭର କରେ ବ୍ରହ୍ମା ଦୁର୍ବାସା ବଶିଷ୍ଠ ମୁଁ ମାନେ ନା ମୁଁ ଯେଉଁମାନଙ୍କୁ ବନ୍ଧନ କରିଥିଲି ମୁକ୍ତି ଦେଇଦେଲୁ ଆଉ ଶପଥ କରି କହିଲି ରାଜ୍ୟ ଦେଇଦେ ଦକ୍ଷିଣା ପାଇଁ ସ୍ତ୍ରୀ ବିକିଦେଲୁ ପୁତ୍ର ବିକିଦେଲୁ ନିଜେ ବିକ୍ରି ହେଇଗଲୁ ତାହେଲେ ସନ୍ନ୍ୟାସୀ କଣ ସଂସାରୀ ପାଖରୁ ହାରିଯିବ ହରିଶ୍ଚନ୍ଦ୍ର ପରୀକ୍ଷା ନିଆଁରେ ମୁଁ ତତେ ପକେଇ ଦେଲି ଯଦି ସୁନା ହେଇଥିବୁ ଏ ନିଆଁରୁ ବାହାରିବୁ ବତ୍ରିଶ ସିଂହାସନ ବହି କହେ ପ୍ରକୃତି ପରୀକ୍ଷାର୍ଥେ ସୁସମ୍ପଦାପନ୍ନ ଜନ୍ତୁ ଯତ୍ର ସତ୍ୟଂ ତତ୍ର ଦୈତ୍ରଂ ଅଳିକୋଦ କବିମ୍ବବ ବିଶ୍ୱାମିତ୍ର ଗୋଟା ଏମିତି ବୁଣିଆ ହରିଶ୍ଚନ୍ଦ୍ର କେମିତିଆ ସୁନା ପରଖିବା ପାଇଁ ମୁଁ ବାର ବାର ତତେ ନିଆଁରେ ପକେଇ ଅଶଟି ପଥରରେ କଷି ମୁଁ ତତେ ତେଜାବ ମାରି ମାରି ଚାଲିଛି ହରିଶ୍ଚନ୍ଦ୍ର ବିଶ୍ୱାମିତ୍ର ବୁଣିଆ ତୁ ସାଜିଛୁ ଆଜି ସୁନା ମୋ ପରୀକ୍ଷାର କଷଟିରେ ତୁ କେମିତି କଷି ହେଉଛୁ କାଲି ଦେଖ ବାବୁ ହରିଶ୍ଚନ୍ଦ୍ର ଚାଲି ଯାଇଛନ୍ତି ମଶାଣିକି ବ୍ରାହ୍ମଣଙ୍କ ଘରେ ଯାଇକି ସବ୍ୟା ରୋହିତ ବ୍ରାହ୍ମଣୀ ଚାହିଁଲା କଲା ହେ ବୁଢ଼ା ସ୍ତ୍ରୀ ମଲା ମୋତେ ଆଣିଲୁ ମୋଠୁ ସୁନ୍ଦର ଦେଖିଲୁ ବୋଲି ଆଉ ଗୋଟା ସୁନ୍ଦରୀକି ନେଇ ଆସିଛୁ
ब्राह्मण कहले नाहलो स्वामी ऋण सुझापी ये पर घरे दासी हो ना मोठ जत आउ गोटा भल सुंदरी घेनी आसु ता प्रशंसा गायबुन कि ए दासी ना कौन कौन कर तू गुहाला ओढ़िया पछिबु दांड हलो गुहाला ओढ़िया पछिबु दांड तू जालो काठ रखी समस्ते सोइबे शेषे सोइबु के उठि नथिबे आगे उठिबु बासी काम करिबु बासन माजिबु गुहाळ पछिबु गोरु बांधिबु दांडेरे गोरु को कुंडा पानी दबु जलखिया करिबु मो गोड़ मड़ी दबु बासन उठेबु ये थोरु खेला पगले खाइबा कु मागिले पेटेरे नुए पिठीरे देबी ए ठोका तू ना कौन मोर नाम रोहित मा कोड़ाई छु सका उठबु मो बुढ़ा गाधोई जीव नदी की लुगा नहीं कि बुढ़ा गाधोई सारे शुखिला लुगा पिंधिब ओदा लुगा नहीं कि आस गु फूल तोली आनबू ठाकुर पूजा हम है गाई नहीं कि गाई जंगल चरवे आसला बेल को गाई पेट पूरी थी गचरे चढ़ी शुखिला काठ आनबू रोष हम जदि गाई का पेट न पूरी थी रोषाई जाल काठ न आनी छाचुणी पहरा बाडे बाडे पीठ रु चमड़ा उठे देवी जो राजा छुआ मुंडेरे पाट छता धरा जाऊला से बाबू आज खरा बर्षार गाई जगिले तालपत्र छता टीए ताई गाधोई आसिले खाइबा को मिले ना गाई नहीं कि जा गाई को पेट पूरी थे संध्या बेलू खाइबु दिनु दिन हेला सारे भिजी भिजी नदी रे तिंती खरा काखर रे घुरी घुरी खाइबा को नपाई रोहित कला काठ पड़ी गला ज्वर हो जाए दईबा ब्राह्मणी देखिले दिन आसिकी एत मो गाई खुंटर खोला है ए टोका मो गाई कहीं जा अरे तू खाइनु बोली मो गाई मारे भलेरे कौछि गाई नहीं कि जा कले मार ज्वर पछे होई थाउ मते मुठिए खाइबा को दियो काली ठारू खाइनि गाई नहीं जीवी कले एठी बस मु खाइबा को आणुछि भोकिला छुआ देहरे ताती पेटेरे भोक देह थरुछि ज्वर रे जाइछति मा सांतणी कोन मुठिए देबे मु खाइ दे पछे गाई नहीं कि जीवी काठो फाड़ियारो चुट्टीटा को धरले चूली पाखे पड़ा काठर गोजिणा काठ गोजिणारे रोहित पिठी से बाडे चमड़ा फाटिक रक्त झरी जाऊँगी सायताणी पेट पूरी गला सायताणी आउ खाइबा को दिना दुख नाशन सुख न पाइली दुख न सुन सुख न पाइली बेलु बेल दुख प्रबल बेलु बेल दुख प्रबल बिजुली जैसन धने
আখিরে লোহ পিঠিরে লহু পেটেরে ভোক দেহরে তাতি কান্দি কান্দি রোহিত গাই নেই মশারি কি চালিগলা। আউ পাঁচটি গায়ের ছুয়া থিলে চাহিলে কলে আরে রোহিত ভাই কাহিকি কাঁদুছু রে, জ্বর হয়েছি কোন আজি গাইন আনিথিলে কলে মনা করিনি ভাই খাইবাকু মাগিলি মাঙ্কু খাইবাকু মাগিলি পেটেরে নুয়ে ভাই মু পিঠি দেখো মতে খাইবাকু মিলেছি। গাড় পিলা কলে আরে আরে দুঃখ হারি পরা অছন্তি বিশ্বনাথ যা তাঙ্কু দুঃখ জনেইবু যা ওকর মা দানি পরম বৈষ্ণব পরম ত্যাগী পরম যোগী বিশ্বর মঙ্গল পাই যে গরণ গিলি নীলকণ্ঠ হইগলে তাঙ্কু দুঃখ জনারে তো দুঃখ চালি যিব। কলা ভাই গাই দুটি জগি থা মু যাউছি ফুল গোটিয়ে তোলি আজি মো প্রভু নিকটকু যিবি হাত বড়াই দেইছি ফুল তোলিব পাদ পড়িগলা কেতকি বুদারে কেতকি বনরে ফুল তোলিবা পাই অজানতরে পাদ পড়িগলা গোখর সাপ জঙ্গলরে শোইতলা রোহিতর পাদ যেতেবেলে বিশ্বধর গোখর উপরে পড়িগলা ইয়ে দংশন করন্তে ঘারিরা শিশু শিরিষ পাদকু চাহিদলা বিন্দু বিন্দু রক্ত ধরি আসুছি গর্জন করি গোখর জঙ্গলকু পড়াই যাউছি পাটিরে বসিগলা মা কোউঠি অছ দৌড়ি আস সাপ কামুড়ি দেলা এ মা গো কাহি অছ মা মা বলি চিৎকার করে উঠিলা মা কোউঠি অছ দৌড়ি আস মতে সাপ কামুড়ি দেলা। এ ভাই এ ভাই এ দেখিলো দেখিলো তা কোন সাপ কামুড়ি পকেলানি এ ভাই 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 তুমি কাম কথা তুমি এ ভাইকে জগি থাও ঠিক মু যাউছি তো মা গুড়া কি আনছি মাউসী মাউসী ব্রাহ্মণক ঘরকু গায়াল ছুয়াটিয়ে দৌড়ি গলা মাউসী কি বাপা মাউসী তুম পোনা রোহিত নামা জঙ্গলকু আমার সহিত গাই নিয়ে যাইতে চরিবার লাগি শিব মন্দিরটা দেখিলা মা জ্বর হয়েছি বাপা গাই নেলানি মা সাঁতাড়ি খোড়ে বেশি খাইবাকু দেই দেলে মা গাই নেইকি যাইছি কহিবু রাগিবনি ঘোষা হবনি এ মা কান্দুছ কোন আগে কথাটা শুনু শিব মন্দিরটা দেখিলা মন্দিরকু খালি কোন যিব ফুলটে তোল দৌ তুম পাখু সাপ কামা এ নিধন সংখাড়ি বর কড়া মানি করে
ସାମନ୍ତଙ୍କ ଭାଷାରେ ସନ୍ତାନ ବତ୍ସଳେ ସ୍ନେହ କାଙ୍ଗାଳୁଣି ମମତା ମୟୀ ସଭ୍ୟା ଯେତେବେଳେ ଶୁଣିଲା ପୁଅକୁ ସାପ କାମୁଡ଼ିଛି ପାଗଳି ହେଇଗଲା ସାଆନ୍ତେ କେଉଁଠି ଅଛ ମା ସାଆନ୍ତାଣୀ କେଉଁଠି ଅଛନ୍ତି ଅନୁମତି ଦିଅ ପୁଅକୁ ଦେଖିବାକୁ ବସାଡ଼ି ଯିବି କଣ ହେଇଛି ବା ରୋହିତକୁ ସର୍ପ ଦଂଶନ କରିଛି କିଏ କହିଲା ସାଙ୍ଗ ଭାଇମାନେ ସିଏ ମତେ କହିଲେ ସାନ୍ତେ କେତେବେଳୁ ଶୁଣିଲୁଣି ଅନେକ ବେଳୁ ଶୁଣିଲିଣି ସାନ୍ତେ ପୁଅ ପାଖକୁ ଯାଇନୁ କାହିଁକି ସାନ୍ତେ ଆପଣଙ୍କ ଅନୁମତି ମିଳିନି ସାନ୍ତେ ସାନ୍ତେ ପରାଧୀନ ଦୁଃଖପୁରୁଷ ଋଣଗ୍ରସ୍ତ ଚତୁରୋଗୀ ନିଜର ସ୍ୱାଧୀନତାକୁ ଯିଏ ପର ଘରେ ବନ୍ଧା ପକେଇ ଦେଇଛି ସାରା ଜୀବନ ପାଇଁ ଆପଣଙ୍କ ପାଖରେ କ୍ରୀତଦାସୀ ହେଇଯାଇଛି ଦାସୀର ସ୍ୱାଧୀନତା ନାହିଁ ସାଥେ ନିଜ ଇଚ୍ଛାରେ ସେ ଘରୁ ଗୋଡ଼ କାଢ଼ି କୁଆଡ଼କୁ ଯିବ ପରାଧୀନତାର ଶୃଙ୍ଖଳ ବେଢି ଆଜି ମୁଁ ପଟକି ଯାଇଛି ମୋ ଘରେ ମା ତମେ ବିକ୍ରି ହେଇଛ ବୋଲି ପୁଅକୁ ସାପ କାମୁଡ଼ିଛି ମୁଁ ଅନୁମତି ଦେଲେ ତମେ ପୁଅ ପାଖକୁ ଯିବ ବ୍ରାହ୍ମଣ କାନ୍ଦିଲେ ହେ ବିଶ୍ୱ ଚିନ୍ତା ବଳି ମୋ ପରି ସାଆନ୍ତ ଦୁନିଆକୁ ନ ଆସୁ ଇଏ ସଭ୍ୟା ପରି ଦାସୀ ସବୁ ସାଆନ୍ତଙ୍କୁ ମିଳୁଥାଉ ଏ ପାଗଳି ଆଗେ ଦୌଡ଼ ପୁଅକୁ ଦେଖ ଯାଅ ପୁଅକୁ ଦେଖ ଗଲା ବେଳକୁ ରୋହିତ ପଡିଛି କେତକୀ ବୁଦା ନିକଟରେ ସର୍ବାଙ୍ଗ ନୀଳ ପଡିଗଲାଣି ଅନ ପାଇନି ସଂଶୟ ଧ୍ରୁବେ ଗଜ ଭଗନ ପତନ ଆୟ ମଲ୍ଲ କୁମାର ସମ୍ଭବ କାଳିଦାସ କହନ୍ତି ଦନ୍ତା ହାତୀଟା ଡାଳୁକୁ ମୋଡ଼ିକି ଭାଙ୍ଗି ଦେଲେ ସେଥିରେ ମାଡ଼ିଥିବା ଲତାଟା ଯେମିତି ଭୁଷୁଡ଼ି ପଡ଼େ ଛିଡ଼ି ପଡ଼େ ପୁଅକୁ ଦେଖିଲା କ୍ଷଣି ସଭ୍ୟର ଧୈର୍ଯ୍ୟ ଶାଖା ଉପୁଡ଼ି ପଡ଼ିଲା ପଚାରି ହେଇ ପଡ଼ିଲା ପୁଅ ନିକଟରେ ଛିନ୍ନ ନୀଳ କପତି ପରାୟ ଲଟିଗଲା ମା ସଭ୍ୟା ପୁଅକୁ କୋଳକୁ ଉଠେଇ ଧରିଛି କୁଣ୍ଢେଇ ତୋଳୁଥିଲି ଫୁଲ ସାଆନ୍ତାଣୀ ଖାଇବାକୁ ଦେଲେନି ବୋଲି ଜଙ୍ଗଲରେ ଗଛରେ ଚଢ଼ିକି ଫଳ ଖାଉନଥିଲି ମଙ୍ଗଳମୟ ଶଙ୍କରଙ୍କୁ ବୁଝିବି ବୋଲି ଫୁଲଟିଏ ତୋଳୁଥିଲି ପାଦ ତଳେ ବିଷଧର ସାପ ଥିଲା ଜାଣିପାରିଲିନି ପାଦ ପକେଇ ଦେଲି ବିଷ ସାପ ଜ୍ୱାଳାରେ ମୋ ଦେହ ସର୍ବାଙ୍ଗ ଜଳି ଯାଉଛି ସବା ଏତେ ଅଧୈର୍ଯ୍ୟ ହେଇକି କାନ୍ଦି ଉଠିଲେ ପୁଅ ଦେହ ନୀଳ ପଡିଗଲାଣି ରୋହିତ ଦେଖୁଛି ମୁଁ ବଞ୍ଚିଛି ମୁଁ କଥା କହୁଛି ମୋ ମା ଆଖିର ଲୁହ ଏତେ ଜୋର ବହୁଛି ମୁଁ ଯଦି ସାପ କାମୁଡ଼ାରେ ମରିଯିବି ମୋ ମା କେତେ ନ କାନ୍ଦିବ ଯଦି ମୋ ମା ମୋ ମଲା ପରେ କାନ୍ଦେ ତା ଆଖିରୁ ଲୁହ ପଛିବ କି ଯଦି ଜଣେ କାନ୍ଦିଲା ବେଳେ ତା ଆଖିରୁ ଲୁହ ପଛିବାକୁ କେହି ନାହିଁ ସେ ହତଭାଗିନୀ ମାଟା ତାହେଲେ କାନ୍ଦିବ ଗାଈକି କଲା ମା ମତେ ତ କୋଳରେ ଧରିଛ ଟିକେ ମୋ ମୁଣ୍ଡରେ ହାତ ଦେଇଦେଲ ମୋ ମୁଣ୍ଡ ଜଳି ଯାଉଛି ବିଶ୍ୱ ଜ୍ୱାଳରେ ରୋହିତ ମୁଣ୍ଡରେ ଟିକିଏ ମା ସଭ୍ୟା ହାତ ଥୋଇ ଆଉସି ଦେଲା ରୋହିତ କଲା ମା ମୋ ମୁଣ୍ଡରେ ହାତ ଦେଇଛ ମତେ ବଚନ ଦିଅ ମା ମତେ କଥା ଦିଅ ଯଦି ସାପ କାମୁଡ଼ାରେ ମରିଯାଏ ଯଦି ରୋହିତ ମରିଯାଏ ମତେ କଥା ଦିଅ ମୁଣ୍ଡରେ ହାତ ଧୋଇଛ ତମେ କାନ୍ଦିବ ନାହିଁ କାନ୍ଦିବ ଦିନ ଦଶରେ କୁମାର କାନ୍ଦିବ ମାତା ଗର୍ଭ ଧାରି ନିରତେ କାନ୍ଦିବ
ମା ପଚାରିଲା କ'ଣ କହିଲୁ ରୋହିତ? ପିଲା ଚାଲିଗଲା ବେଳକୁ ମା ପାଖରୁ ଦୂରକୁ ମା କାନ୍ଦି ଉଠୁଛି। ଭାଇମାନେ ପିଲା ପାଠ ପଢ଼ିବାକୁ ଯେତେବେଳେ ଗାଁ ଛାଡ଼ି ସହର ଆସୁଛି ବା ଏ ସହରରୁ ସେ ସହର ପଳେଇ ଯାଉଛି, ସେ କଲେଜରେ ନାଁ ଲେଖାଉ ବା ଚାକିରି କରିବାକୁ ଦୂରକୁ ଯାଉ ପଇସା ଆଣିବା ପାଇଁ ମାର ଛାତି କାନ୍ଦି ଉଠୁଛି। ପୁଅ ସିନା ପାଠ ପଢ଼ିବାକୁ ଯାଉଛି, ପୁଅ ସିନା ରୋଜଗାର କରିବାକୁ ଯାଉଛି, କେମିତି ଚଳିବ? ଶୋଇପଡ଼ିଥିବ ବିଛଣା ପକେଇ ସକାଳୁ ଉଠି ପଳେଇଯିବ, ସାଙ୍ଗ କହିବେ ବିଛଣା ଉଠା, ନା ଭାଇ ଘରେ ବୋଉ ଉଠଉଥିଲା ରେ, ନା ଏଠି ବୋଉ ନାହିଁ, ହାତରେ ଉଠେଇବୁ, ଖାଇଦବ କ'ଣ ଦିଟା ଥାଳି କଂସାରେ, ଚାଲି ଯାଉଥିବ ତୋ ବାସନ କିଏ ମାଜିବ? ଘରେ ମୋ ବୋଉ ମାଜି ଦଉଥିଲା, ଏଠି ବୋଉ ନାହିଁ, ହାତରେ ମାଜିବୁ, ମୋ ପିଲା କେମିତି ଚଳିବ? ପାଠ ପଢ଼ିବାକୁ ଗଲାବେଳେ ରୋଜଗାର କରିବାକୁ ଗଲାବେଳେ ମା କାନ୍ଦୁଛି, ପିଲା ମରିଯିବ ମା କାନ୍ଦିବନି? କହିଲେ ହେ ମା, ତମକୁ ପାଉଛି, ତମ ପାଦ ଧୂଳି ମୁଣ୍ଡରେ ମାରୁଛି, ମୋ ବାବାଙ୍କୁ ପାଉନାହିଁ। ଯଦି କେବେ ମୋ ବାବା ଭେଟ ହେବେ ତୁମର ନିଶ୍ଚିତ ପଚାରିବେ, ସବ୍ୟା ତମେ ଅଛ, ମୋ ପୁଅ କୁଆଡ଼େ ଗଲା? କହିବ ସାପ କାମୁଡ଼ାରେ ଚାଲିଗଲା। ବାପା ପଚାରିବେ ମୋତେ ଖୋଜୁ ନଥିଲା? କହିବ ହଁ ପାଇଲାନି, ଆଉ ସେଇଥିପାଇଁ ଗୋଟେ ଜିନିଷ ଦେଇ ଯାଉଛି ମା, ବାପା ଭେଟ ହେଲେ ଦେଇଦବ। ସବ୍ୟା କହିଲା ବାବା ଭେଟ ହେଲେ ଦେବି, କଣ ଧନ ରଖିଛୁ ରେ? ଦେଖିଲେ କେବେ ପିଅରଙ୍କୁ କହିବ ମା ରୋହିତ ଖୋଜିଥିଲା ତମକୁ ପାଇଲାନି, ତୁମକୁ ପାଇଲାନି ବୋଲି ଗୋଟେ ମଲା ବେଳେ ନମସ୍କାର ଦେଇକି ଯାଇଛି। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହି ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା, ଯାବତ ଭୋଗେ ଦାୟୁ ଅସ୍ତି ତାବତ ପିତ୍ରା ଦେଶ ସ୍ୱୟଂ, ପିତର ଅସ୍ତ୍ର ସଂଯୋଗା ସର୍ଗ ନିସର୍ଗ ବିଗ୍ରହ। ଯେଉଁ ରକ୍ତ ବିନ୍ଦୁ ମୋତେ ଦୁନିଆକୁ ଆଣିଥିଲା, ଯେଉଁ ରକ୍ତ ବିନ୍ଦୁ ମୋତେ ଦୁନିଆରେ ମଣିଷ ଭାବରେ ପରିଚୟ ଦେଇଥିଲା, ଗଲାବେଳେ ସେ ରକ୍ତକୁ ପାଉନାହିଁ ବୋଲି ରକ୍ତ ନିକଟରେ ଆଜି ମଥା ନୁଆଇ ଯାଉଛି। ହରିଶ୍ଚନ୍ଦ୍ରଙ୍କୁ ନମସ୍କାର ଜଣେଇଲା, ବାବା ଯୋଉଠି ଥାଆନ୍ତୁ ଆପଣ, ଆପଣଙ୍କ ରକ୍ତ ରୋହିତ ଆପଣଙ୍କୁ ପ୍ରଣାମ ଜଣାଉଛି। ମା ଯେଉଁ କୋଳରେ ଜନ୍ମ ଦେଇଥିଲ ସେଇ କୋଳରେ ମୁଣ୍ଡ ରଖିଛି, ମା ମା ପାଦ ଧୂଳି ମୁଣ୍ଡରେ ବୋଳିଦେଲା, ମା ମୁଁକୁ ଚାହିଁଛି ବାବା କହିକିରି ନମସ୍କାର କରିଦେଲା। ଇଏ କାଳି ପଡ଼ିଗଲା କଥା କହୁଥିଲା, କଥା କହୁ ନାହିଁ, ମାର ପାଦ ଧୂଳି ମୁଣ୍ଡରେ ମାରୁ ନାହିଁ, ବାବାଙ୍କୁ ଆଉ ନମସ୍କାର ଜଣାଉ ନାହିଁ। ଯେଉଁ ମା କୋଳରୁ ଜନ୍ମ ନେଇଥିଲା ସେଇ ମା କୋଳରେ ମୁଣ୍ଡ ଧୋଇ ଦେଇ, ହାତ ଜାଗାରେ ହାତ, ଗୋଡ଼ ଜାଗାରେ ଗୋଡ଼ ଅଟକି ଗଲା, ଆଖି ଅପଲକ ହୋଇଗଲା, ରୋହିତ ଚାଲିଗଲା ଆର ପାରିକୁ। ମା ଡାକୁଛି, ରୋହିତ ଏ ରୋହିତ, ଏ କଥା କହ ରୋହିତ। ମା ଡାକରେ ବାବାଙ୍କୁ ନମସ୍କାର ଦେ ରେ, ରୋହିତ ଏ ରୋହିତ, ଏ ରୋହିତ, ସତେ କି ତୁ ଧନ ମୋର ଲେଉଟି ବୁଟା ଆରୁ କ'ଣ
ମଶାଣୀ ମାଟିଟା ତତେ ଏତେ ଭଲ ଲାଗିଲା ରେ, ସତେ କି ତୁ ପୁତ୍ର ମୋର ଲେଉଟି ରୋହିତ ରୋହିତ କିଏ କିଏ କାନ୍ଦିଲା କିଏ କାନ୍ଦୁଛ କିଏ କାନ୍ଦୁଛ ରେ ଏତେ ରାତିରେ କାନ୍ଦିଲା କି? ଆରେ ଯଦି କେହି ମରିଛି ଜୁଇଟା ଏଇଠି ଜଳୁଛି, ମୁଁ ମଶାଣୀ ଚଣ୍ଡାଳ, ସବ ଏଇଠି କାଣ ଇଆଡ଼େ ଆସ। ପୁଅକୁ ନେଇକି ରାତିରେ ଆଜ୍ଞା ଗଙ୍ଗା କୂଳେ କୂଳେ ମଶାଣୀକି ଯାଉଛି। ପିଲା ମରିଗଲେ ପୁଅ ହେଉ ବା ଝିଅ ହେଉ, ବାପ କେତେବେଳେ ମଶାଣୀକି ନେଇଛି ଆପଣ ମାନେ ଦେଖିଛନ୍ତି? ଗାଁ ଠାରୁ ସହର ସାଇ ଭାଇ କେହି ଜଣେ ନେଇଯାଏ। ଆଜି 12 ବର୍ଷର ଛୁଆ ମରିଛି, ସନ୍ତାନ ବସଳା ସ୍ନେହ କାଙ୍ଗାଳୁଣି ମା ନେଇକି ଯାଇଛି ମଶାଣୀକି। ଗଙ୍ଗା କୂଳ ଅନ୍ଧାର ହେଇଗଲାଣି, ବିଜୁଳି ମାରୁଛି, ଝିପି ଝିପି ବର୍ଷା ପକାଉଛି, ଘଡ଼ଘଡ଼ି କମ୍ପୁଛି। ଯେତେବେଳେ କାନ୍ଦଟା ଶୁଣିଲା ମଶାଣୀ ଚଣ୍ଡାଳ କଲା, ଜୁଇ ଜଳୁଛି ଏଇଠି, ଆରେ ସବୁ ଏଇଠିକି ନେଇ ଆସ, ମୁଁ ଦାହ କରିଦେବି। ବିଜୁଳି ଯେତେବେଳେ ମାରିଦେଲା, ସେ ବିଜୁଳି ଆଲୋକରେ ମଶାଣୀଟା କିଛି ଆଲୋକିତ ହେଇଗଲା। ଏ ପୁତ୍ର ଶୋକାତୁରା ଜନନୀ ଚଣ୍ଡାଳକୁ ଅନେଇଲା କଲା, ଏଇଠି ଛିଡ଼ା ହେଇଛି, ଦୂରେ ରହ ଏଣେ ଆସନା ଆଡ଼କୁ ଆସନା ଚଣ୍ଡାଳ, ତମେ ଆଡ଼କୁ ଆସନା, ଦେଖିଲେ ରୋହିତ ମୋ ପୁଅ ଶୋଇଛି, ତା ନିଦ ଭାଙ୍ଗିଯିବ, ଡରିବ, ତମେ ଆଡ଼କୁ ଆସନା। କାନ୍ଦି କାନ୍ଦି କେତେ ଏ ଚଣ୍ଡାଳ ଅଭାଗାର ନିଦ ଖାଇବାକୁ ମାଗିଲା, ସାଆନ୍ତାଣୀ ବାଡ଼େଇଲେ, ଗାଈ ନେଇ ପଳେଇଲା, ସାପ କାମୁଡ଼ି ଦେଲା, ଆଉ ଡାକିଲେ ଶୁଣୁନି। ରୋହିତ ଏ ରୋହିତ ଉଠ ଦଲ ଉଠ ରେ, ସତେ କି ତୁ ପୁତ୍ର ମୋର ଲେଉଟିବୁ ନା। ଚଣ୍ଡାଳ ପଚାରିଲା, ପାଗଳି ଏ ପିଲା କେମିତି ମଲା? ସାପ କାମୁଡ଼ିଛି। ସାପ କାମୁଡ଼ିଛି କାନ୍ଦନା, ସେ ଚାଳିଆ ଘରେ ଗଦ ଅଛି, ମହୁରା ଅଛି, ମୁଁ ଗାରୁଡ଼ି ମନ୍ତ୍ର ଶିଖିଛି, ମୁଁ ଝାଡ଼ିଦେବି ଗଦ, ତା ପାଟିରେ ଦେଇଦେବି, ମହୁରା ଲଗେଇଦେବି, ଧରି ତ ପୁଅ ବଞ୍ଚିଥିବ, ଉଠିବ ମା ବୋଲି ଡାକିବ। ମଲା ଛୁଆଟାକୁ ନେଇକି ଦୌଡ଼ିଗଲା ମା ସଭ୍ୟା ସେ ଚଣ୍ଡାଳ ପାଖକୁ, ନିଅ ନିଅ ମୋ ପୁଅ ପାଟିରେ ଗଦ, ଦିଅ ମୋ ପୁଅକୁ, ନିଅ ଝାଡ଼ି ଦିଅ, ଚଣ୍ଡାଳ କହୁଛି ରହ। ପର ନାରୀ ଅର୍ଦ୍ଧରାତ୍ର, ଶାଗୁଣା ବିଲୁଆ କେଇଟା ମାତ୍ର ଅଛନ୍ତି, ଆଉ କେହି ନାହାନ୍ତି। ରାତି ଅଧରେ ପର ନାରୀ କି ଛୁଇଁ, ମୁଁ ଶବ ନେବି। ଏ ପାଗଳି ତଳେ ଥୋଇଦିଅ, ତମେ ତଳେ ଥୁଅ, ମୁଁ ତମ ପିଲାକୁ ତମ ଦେହ କୋଳରୁ ଆଣିବିନି। ରାତି ଅଧରେ ତମ ପିଲାକୁ କୋଳରୁ ଆଣିଲେ କାଳେ ତମ ଦେହ ସହିତ ମୋ ଅଙ୍ଗ ସ୍ପର୍ଶ ହେଇଯିବ, ପର ନାରୀ କି ରାତି ଅଧରେ ମୁଁ ଛୁଇଁବିନି। ବାବୁ କି ସମୟ ଥିଲା, ଅର୍ଦ୍ଧରାତ୍ରରେ ମଶାଣୀରେ ହରିଆ ଚଣ୍ଡାଳ ଜାଣିପାରୁନି ମୋ ପୁଅ ମରିଛି, ମୋ ସ୍ତ୍ରୀ ଆଣିଛି, କହୁଛି ତମେ ପର ନାରୀ, ତମ ଛୁଆ ମରିଛି,
ମୁଁ ତମକୁ ଛୁଇଁକି ତମ ପିଲା କେମିତି ଆଣିବି? ପରନାରୀ କି ବା ଛୁଇଁଲେ ପାପ ହୁଏ। ମୋ ଦେଶ ଆଜି କ'ଣ ହେଇଗଲା ଆଜ୍ଞା? ମୋ ଦେଶ କ'ଣ ହେଇଗଲା? ରାତି ଅଧରେ ନିଜର ସ୍ତ୍ରୀ ବୋଲି ଜାଣି ନ ପାରି ହରିଶ୍ଚନ୍ଦ୍ର ସଭ୍ୟାକୁ ଛୁଣି। ଆଜି ମୋ ଝିଅ ମୋ ଭଉଣୀ ଯଦି ଦିନ ଦୁଇ ପହରେ କିଏ କଲେଜ ଯାଉଛି ହାଇସ୍କୁଲ ଯାଉଛି ସେ ଆଜ୍ଞା ଭଲରେ ଘରକୁ ଲେଉଟୁନି। ରାତି ଅଧରେ ଚଣ୍ଡାଳଟା ନାରୀକୁ ଛୁଉ ନଥିଲା। ପର ନାରୀ କାଳେ ମୋ ଦେଶ କ'ଣ ଥିଲା? ମୋ ଦେଶ ଆଜି କ'ଣ ହେଇଗଲା ଆଜ୍ଞା? ଇଏ ନିଷ୍ଠା ଇଏ ଚରିତ୍ର ଆଜି ଆମ ପାଖରେ ଅଛି ତ ସମାଜ ବାବୁମାନେ କହିଲା ତଳେ ଥୋ ତଳେ ଥୋ। ମୁଁ ଦେଖେ ସେ ଛୁଆ ବଞ୍ଚିଛି ନା ମରିଛି। ମା କାନ୍ଦି କାନ୍ଦି ଛୁଆକୁ ତଳେ ଥୋଇଦେଲା ନିଆଁ ଆଲୁଅରେ ଜୁଇ ଆଲୁଅରେ। ହରିଶ୍ଚନ୍ଦ୍ର ସେ ଛୁଆକୁ ଦେଖୁଛନ୍ତି, ତା ନାକରେ ହାତ ଦେଉଛନ୍ତି, ତା ନାଡ଼ିକି ଟିକେ ଦେଖୁଛନ୍ତି, କହୁଛନ୍ତି ନା ଇଏ ପିଲା ନାହିଁ। କିନ୍ତୁ ମା ସଭ୍ୟା କାନ୍ଦୁଥିଲେ ମା ତୋରେ ରାଜ ସିଂହାସନ ଏହି ହେଲା ଶୁଣି अधिकरु अधिक पाला देखिबा पई आमो चैनल सब्सक्राइब करंतु।